ଶୁଭ ସକାଳ ଛାତ୍ରଛାତ୍ରୀମାନେ। ଆଜି ଆମେ ମିଶାଣ ବିଷୟରେ ଅଧିକ ଜାଣିବା ପାଇଁ ଏହି ଭିଡ଼ିଓଟି ମୁଁ ପ୍ରସ୍ତୁତ କରିଛି। ଆଶା କରୁଛି ତୁମମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିବ। ଜଗନ୍ନାଥଙ୍କ ନାମ ନେଇ ଏହି ଭିଡ଼ିଓଟିକୁ ଚାଲ ଆରମ୍ଭ କରିବା। ପିଲାମାନେ, ଆଜି ଆମେ ମିଶାଣ ବ୍ୟବହାର କରି କୌଣସି ସଂଖ୍ୟାକୁ ବିଭିନ୍ନ ଉପାୟରେ ଲେଖିବାକୁ ଶିଖିବା। ଏଥିପାଇଁ ଆମେ ଏକ ଛୋଟିଆ ଗପଟିଏ ଶୁଣିବା। ଗୋଟିଏ ଜଙ୍ଗଲରେ ବନ୍ଧା ଗୁଣ୍ଡୁଚି ମୂଷା, ବନି ଠେକୁଆ ଏବଂ ବମନ ମାଙ୍କଡ଼ ନିଜ ଘର ତିଆରି କରିବାର ନିଷ୍ପତ୍ତି ନେଲେ। ବମନ ମାଙ୍କଡ଼ ଚନ୍ଦା ଏବଂ ବନିକୁ କହିଲା, "ଆମେ ତିନି ଜଣ ମିଶି ଗୋଟିଏ ଘର ତିଆରି କରିବା, ଯାହାଦ୍ୱାରା ଆମର ଘର ସବୁଠାରୁ ମଜବୁତ ହେବ।" କିନ୍ତୁ ଅନ୍ୟ ଦୁଇ ଜଣ ମନା କରିଦେଲେ ଏବଂ କହିଲେ, "ଆମେ ଆମର ଅଲଗା ଘର ତିଆରି କରିବୁ।" ଏହା କହି ତିନି ଜଣ ନିଜ ନିଜ ଘର ତିଆରି କାମରେ ଲାଗିଗଲେ। ଚନ୍ଦା ପ୍ରଥମେ 83ଟି ପତଳା ଡାଳରେ ନିଜ ଘର ତିଆରି କରିଲା। ସେଥିରେ 50ଟି ସବୁଜ ଡାଳ ଏବଂ 33ଟି ମାଠିଆ ଡାଳ ବ୍ୟବହାର କଲା। କିନ୍ତୁ ଘରର ଏହି ଡିଜାଇନ୍ ଚନ୍ଦାକୁ ପସନ୍ଦ ହେଲା ନାହିଁ। ତେଣୁ ସେ 30ଟି ସବୁଜ ପତଳା ଡାଳ ଏବଂ 53ଟି ମାଟିଆ ପତଳା ଡାଳ ବ୍ୟବହାର କରି ନିଜ ଘର ତିଆରି କଲା। ତାହେଲେ ଚନ୍ଦା ଏଥର କେତୋଟି ପତଳା ଡାଳ ବ୍ୟବହାର କଲା? ଚନ୍ଦା ପୁଣି ଥରେ 83ଟି ପତଳା ଡାଳ ବ୍ୟବହାର କଲା। ହଁ ପିଲାମାନେ, ଆମେ କୌଣସି ବି ସଂଖ୍ୟାକୁ ବିଭିନ୍ନ ପ୍ରକାର ସଂଖ୍ୟାରେ ଯୋଡ଼ି ବ୍ୟକ୍ତ କରିପାରିବା। ଚନ୍ଦା ଏହିପରି ଅନ୍ୟ ସଂଖ୍ୟାଗୁଡ଼ିକର ଯୋଡ଼ି ବ୍ୟବହାର କରି 83ଟି ପତଳା ଡାଳରେ ନିଜ ଘର ବନେଇ ପାରିବ। ତମେମାନେ କିଛି ଅନ୍ୟ ଉପାୟରେ ଏହି ସଂଖ୍ୟାକୁ ଭାଙ୍ଗି ଦେଖାଇ ପାରିବ? ବନି ନିଜ ଘର 124ଟି କାଠଖଣ୍ଡରେ ବନେଇଲା। ସେ 100ଟି କଳା କାଠଖଣ୍ଡ ଏବଂ 24ଟି ହଳଦିଆ କାଠଖଣ୍ଡରେ ନିଜ ଘର ବନେଇଲା। ଯଦି ବନି 80ଟି କଳା କାଠ ଏବଂ 44ଟି ହଳଦିଆ କାଠର ବ୍ୟବହାର କରିଥାନ୍ତା, ହେଲେ ବି କ'ଣ ବନି 124ଟି କାଠଖଣ୍ଡ ବ୍ୟବହାର କରିଥାନ୍ତା? ପିଲାମାନେ, ତୁମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଯୋଗ କରିବାର ପ୍ରକ୍ରିୟାକୁ ବ୍ୟବହାର କରି ଏହି ପ୍ରଶ୍ନର ଉତ୍ତର ପାଇପାରିବ। ହଁ ପିଲାମାନେ, ବନି 80ଟି କଳା କାଠ ଆଉ 44ଟି ହଳଦିଆ କାଠ ବ୍ୟବହାର କରି ମଧ୍ୟ ସମୁଦାୟ 124ଟି କାଠର ବ୍ୟବହାର କରିଥାନ୍ତା। ଆମେ 124କୁ ଏହି ପ୍ରକ୍ରିୟାରେ ମଧ୍ୟ ଲେଖିପାରିବା। ବମନ କେବଳ 78ଟି ଇଟା ବ୍ୟବହାର କରି ଖୁବ୍ ସାଧାରଣ ଘରଟିଏ ତିଆରି କରିଲା। ସେ 50ଟି ଧଳା ରଙ୍ଗର ଇଟା, 18ଟି ଲାଲ ରଙ୍ଗର ଇଟା ଓ 10ଟି ମାଠିଆ ରଙ୍ଗର ଇଟା ବ୍ୟବହାର କରିଲା। କ'ଣ ବମନ ଧଳା, ଲାଲ ଓ ମାଠିଆ ରଙ୍ଗର ଇଟାରେ ଆଉ କିଛି ଯୋଡ଼ି 78 ଇଟାରେ ନିଜ ଘର ତିଆରି କରିପାରିବ? ପିଲାମାନେ, ଏହି ତାଲିକାକୁ ପୂରା କରି ଏହି ପ୍ରଶ୍ନର ଉତ୍ତର ଖୋଜିବା। ଶେଷରେ ଚନ୍ଦା, ବନି, ବମନର ଘର ପ୍ରସ୍ତୁତ ହୋଇଗଲା। ପିଲାମାନେ, ଏହି ଗପରେ ଆମେ ମିଶାଣ ବ୍ୟବହାର କରି ଯେକୌଣସି ସଂଖ୍ୟାକୁ ବିଭିନ୍ନ ପ୍ରକାର ଲେଖିବା ଶିଖିଲେ। ପରବର୍ତ୍ତୀ ପାଠ୍ୟକ୍ରମରେ ଆମେ ଏହି ବିଷୟରେ ଆଉ କିଛି ଜାଣିବା।